ଦେଖନ୍ତୁ ଏଠି ଚାଲିଛି ଆମ ତିଥିର ଖେଳଣା ଆଉ କ'ଣ କ'ଣ ଖେଳ କରୁଛି ସେ ଦେଖନ୍ତୁ ଏଠି ସବୁ ଏଇଟା କି କି ଖେଳ ଚାଲିଛି ତାର ଏଇଟା ଗୋଟେ ତାର ଖେଳ ସବୁ ଯେତିକି ମାନେ ଘର ୱାଇରିଂ ପରେ ଯେଉଁ ସବୁ ମାନେ ବଳକା ଥିଲା ସେ ସବୁର ମାନେ ଧରିକି ସେ ଗୋଟେ ଖେଳ ଲଗେଇଛି ସେ ବସିକି ସେଥିରେ ଆରେ ସେ ସରି ମାଗିପାରିବନି ଛୋଟଟା ସେ କିନ୍ତୁ ସରି ମାଗିବ ଆଉ ଟିକେ ବଡ଼ ହେଲେ ସରି ମାଗିବ ଏ କାନ ଧରିବନି ବେଶୀ ଲା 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 ଲା
ନା ମୋ ପାଳିଆକୁ ନାଇଁ ଦେଖନ୍ତୁ ତାଙ୍କ ବାପା ଝିଅଙ୍କର ଖେଳ ଆଉ ତିଥି ଦେବରାଜର ତାଙ୍କର ମସ୍ତି ଭିତରେ ଆଜି ସନ୍ଧ୍ୟା ହେଲେ ହେଇଗଲାଣି ମୋର ଆଉ ମନେ ନାହିଁ ହେଲେ ଆର ମାନେ ବହୁତ ଲେଟ୍ ହେଲେ ହେଇଗଲାଣି ସବୁ ଚାଲିଥିଲା ତାଙ୍କ ଜଣଙ୍କର ମସ୍ତିରେ ଗୋଟେ ମୁଁ ଏବେ ଅଟା ଚକଡ଼ା ହୋଇଛି ଦେଖନ୍ତୁ ଦେଖନ୍ତୁ ଅଟା ଚକଡ଼ା ଚାଲିଛି ଆଉ ଏବେ ଆସି ହେଲାଣି ରାତି 8ଟା ତ ଅଟା ଚକଟିକି ଗୋଟେ ଘଣ୍ଟାଟେ ରଖିବି ତାପରେ ଯାଇକି ମୁଁ ରୁଟି କରିବି ଆମେ 9ଟା ବେଳେ ଖାଉଛୁ ପ୍ରାୟ ତ ଏବେ ମୋର ରୁଟି କରିବା ପାଇଁକି ଅଟା ଚକଟୁଛି ମୁଁ ଅଲରେଡ଼ି ଆଜି ମୁଁ ଆଜି ଘାଣ୍ଟ ତରକାରୀ କରିବି ମୁଁ ଏବେ ଅଲରେଡ଼ି ଗ୍ୟାସ୍ରେ ଘାଣ୍ଟ ତରକାରୀ ବସେଇକି ଆସିଛି ଖାଲି ଅଟା ଚକଡ଼ିଲେ ଏବେ ତିଥି ପୁରା ବିଚାର କରୁଛି ତା'ର ସବୁବେଳେ ଗୋଟେ ଜିଦ୍ ନା ସେ ଅଟାର ଟିକିଏ ଗଡ଼ି ତାକୁ ଦେବାକୁ ପଡ଼େ ସବୁଦିନ ମୁଁ ଅଟା ଚକଟିଲେ ସିଏ ଟିକିଏ ନେବ ସେଥିରେ ବସି ଚକଟିକି ସେଇଟା ପୁରା ପୁରା ନଷ୍ଟ କରିକି ସେଠି ରଖିବ ପୁରା ତା'ର ଗୋଟେ ଜିଦ୍ ମୋତେ ସେଥିରୁ ଟିକିଏ ଚକଟା ଦିଅ ଅଟା ଚକଟା ସେ ସେତିକି ନେବ ଘର ସାରା ପୁରା ଗନ୍ଧିଆ କରିକି ମାରିବ ଆଉ ହଁ ମନେ ରଖିବେ ଅଟା ଚକଟିଲା ପରେ ସବୁବେଳେ କେବେ ଗୋଲ୍ କରି ରଖିବେନି ଏମିତି ଆଙ୍ଗୁଠି ଟିକିଏ ମାନେ ଏମିତି କଣା କରି ରଖିଦେବେ ଯାହାଫଳରେ ମାନେ ଭଲ କାହିଁକିନା ଆମର ଗୁଳା କରି ରଖିବା ଦ୍ୱାରା ଆମର ପିତୃପୁରୁଷଙ୍କୁ ସେମିତି ପିଣ୍ଡ ଦିଆ ହୋଇଥାଏ ତେଣୁ କେବେ ହେଲେ ପୁରା ଚକଟା କରି ରଖିବେନି ଏମିତି ଟିକିଏ ଖଣ୍ଡିଆ କରିଦେଇଥିବେ ଯେଉଁଥିରେ କି ମାନେ ଘର ପାଇଁ ଭଲ ହୋଇଥାଏ ଆଉ କେବଳ ଘର ପାଇଁ ଭଲ ହେବା ମାନେ ନଜରରୁ ହିଁ ସେ ଭିତରେ ଟିକିଏ ଏମିତି କଣା କରିବାକୁ ପଡ଼େ ତ ମୋର ଦେଖିଲି କିନ୍ତୁ ହେଇନଥିଲା ଅଟାଟା ଠିକ୍ସେ ଆଉ ଟିକିଏ ସେଥିପାଇଁ ଆଉ ଟିକିଏ ଚକଟା କରୁଛି ଏ ଭିତରେ ଗୋଟେ ଚାଲିବ ଏମିତି ଆଉ ଏବେ ମୁଁ ଘାଣ୍ଟ ତରକାରୀ ଅଲରେଡ଼ି ବସେଇଛି ଯେଉଁ ବସେଇଛି କି ସେଥିରେ ଆଜି ଦେଶୀ ଆଳୁ ସାରୁ ମୁଁ ଟିକିଏ କହିଥିଲି ବୋଇତାଳୁ ଆଣିବା ପାଇଁ ବୋଇତାଳୁ ନଥିଲା ମାର୍କେଟରେ ହେଲେ ମିଳିଲାନି ତ ବୋଇତାଳୁ ପକେଇନି ଖାଲି ଗାଜର ଆଉ ଦେଶୀ ଆଳୁ ଆଳୁ ସାରୁ କଞ୍ଚା କଦଳୀ ବାଇଗଣ ଆଉ ବାସ୍ ସେତିକି ହିଁ ପକେଇ କରିଛି ଆଉ ସକାଳର ଭଜା ବଳକା ଅଛି ସକାଳରେ କରିଥିଲି ପତ୍ରକୋବି ଗାଜର ଆଉ ଟମାଟୋ ପିଆଜ ସବୁ ପକେଇକି ଗୋଟେ ସେ ଭଜା ବନେଇଥିଲି ତ ସକାଳର ଭଜା କିଛି ବଞ୍ଚିଛି ସେଇ ଭଜା ଆଉ ଏବେ ତରକାରୀ କରିଛି ଘାଣ୍ଟ ତରକାରୀ କାହିଁକିନା ସତ କଥା ହେଲା ଅନ୍ୟ ମାନେ ଲୋକମାନେ ଅଛନ୍ତି ମାନେ ରୁଟି ସହିତ ଭଜା ଖାଇଦେଉଛନ୍ତି ତ ମୁଁ ରୁଟି ସହିତ ଭଜା ଖାଲି ଖାଇଦିଏ କିନ୍ତୁ ମାନେ ମୋ ହଜବେଣ୍ଡ ତ ମୁଁ ଭଜା ଖାଇଦିଏ ଭଜାକୁ ରୁଟି କିନ୍ତୁ ସାର୍ ଖାଇପାରୁନାହାନ୍ତି ତାଙ୍କ ପାଇଁ ମୁଁ ବାଧ୍ୟ ହେଉଛି ଆଉ ଥରେ ଘାଣ୍ଟ ତରକାରୀ ବନେଇବା ପାଇଁ ଆଉ ତାଙ୍କୁ ତରକାରୀ ବୋଲେ ବହୁତ ପସନ୍ଦ ତମେ ଡାଲି ନ କରିକି ବି ତରକାରୀ ଦେଲେ ସେ ଲୋକ ଖାଇବାକୁ ବହୁତ ଶ୍ରଦ୍ଧା ହୁଅନ୍ତି ତାଙ୍କର ଏମିତି ମାଛ ମାଂସ ଛତୁ ଏସବୁ ଉପରେ ତାଙ୍କର ଇଣ୍ଟରେଷ୍ଟ ନାହିଁ କିନ୍ତୁ ଘାଣ୍ଟ ତରକାରୀ ସନ୍ତୁଳା କାଞ୍ଜି ବୋଲେ ମାନେ ତାଙ୍କୁ ବହୁତ ପସନ୍ଦ ତ ଓକେ ବାଏ ଗୁଡ଼୍ ନାଇଟ୍ ଟେକ୍ କେୟାର୍ ଆଜି ପାଇଁ